ଦ୍ରୁତ ଗତିରେ ମହଙ୍ଗା ହେଉଛି ସୁନା ଦାମ ତ ଦିନକୁ ଦିନରେ ସୁନା ଦାମରେ ପରିବର୍ତ୍ତନ ହେଉଛି ତେବେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ଭାରତରେ ମଧ୍ୟ ଏହି ମୂଲ୍ୟବାନ ଧାତୁ ମହଙ୍ଗା ହେଉଛି ତ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 52,000 ଟଙ୍କାରେ ଉଚ୍ଚ ସ୍ତରରେ ପହଞ୍ଚିଛି ଓ ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର $2,000 ଅଧିକ ଅଛି ତ ସେହିଭଳି ରୂପାର ଆଉନ୍ସ ପିଛା ମଧ୍ୟ $24.88 ପହଞ୍ଚିଛି ତ କରୋନା ସଙ୍କଟକୁ ନେଇ ସ୍ଥିତି ସ୍ପଷ୍ଟ ହେଉନଥିବାରୁ ଆମେରିକୀୟ ଡଲାର ମଧ୍ୟ ମୂଲ୍ୟ ହ୍ରାସ ପାଇଛି ତେବେ ସୁନା ଦରରେ ହେଉଥିବା ବୃଦ୍ଧିର ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି ତେବେ ସୁନାକୁ ନେଇ ଘୋଷଣା କରାଯାଉଥିବା ଇକ୍ୱିଟ ଟେଣ୍ଡେଡ୍ ଫଣ୍ଡରେ ମଧ୍ୟ ସାରା ବିଶ୍ୱରେ ନିବେଶ ବୃଦ୍ଧି ପାଉଛି ତେବେ କରୋନା ମହାମାରୀ ଓ ଲକଡାଉନ୍ ଯୋଗୁଁ ଭାରତୀୟ ଅର୍ଥନୀତି ଏବେ ସଙ୍କଟରେ ଏହା ସତ୍ତ୍ୱେ ମଧ୍ୟ ଭାରତୀୟମାନେ ନିଜର ସୁନା ମହକୁ ଛାଡ଼ିପାରୁନାହାନ୍ତି ତ ବିଶେଷଜ୍ଞମାନଙ୍କ ମତରେ 2 କାରଣରୁ ଭାରତରେ ସୁନାର ଚାହିଦା ହଠାତ୍ ବଢ଼ିଯାଇଛି ପ୍ରଥମତଃ ଲକଡାଉନ୍ ଯୋଗୁଁ ଗତ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଦେଶର ସୁନାର ଚାହିଦା ପ୍ରାୟ 80% ହ୍ରାସ ପାଇଥିଲା ତେବେ ଲୋକମାନେ ନିଜର ସୁନା ଓ କ୍ରୟକୁ ଯୋଜନାକୁ ସ୍ଥଗିତ ରଖିଥିଲେ ତ ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ଲୋକମାନେ ପୁଣି ସୁନା କିଣିବା ଆରମ୍ଭ କରିଛନ୍ତି ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟେ ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରଥମେ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,970 ଟଙ୍କା ଓ 48,800 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ ଏହି ଦର 54,620 ଟଙ୍କା ଓ 51,000 ଟଙ୍କାରେ ରେକର୍ଡ ହୋଇଛି ତ ଚେନ୍ନାଇରେ ଏହି ମୂଲ୍ୟ 52,080 ଟଙ୍କା ଓ 48,500 ଟଙ୍କା ରହିଛି ଯେବେକି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 51,140 ଟଙ୍କା ଓ 48,000 ଟଙ୍କାରେ ଅଛି ସେପଟେ ଅନ୍ୟତମ ମୂଲ୍ୟବାନ ଧାତୁରୂପା ମୂଲ୍ୟ 61,000 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,000 ଟଙ୍କା ଓ 48,000 ଟଙ୍କାରେ ରେକର୍ଡ ହୋଇଛି ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି ତେବେ ଖୁଚୁରା ବଜାରରେ ସୁନାର ଦାମ ପ୍ରାୟ 52,000 ଟଙ୍କା ପ୍ରତି 10 ଗ୍ରାମ ପାଖାପାଖି ଅଛି ସେହିପରି ହାଜିର ବଜାରରେ 24 କ୍ୟାରେଟ୍ ସୁନା 44 ଟଙ୍କା ହ୍ରାସ ପାଇଛି ଯାହାକି 53,000 ଟଙ୍କା ପ୍ରତି 10 ଗ୍ରାମ ଅଛି ତ ହାଜିର ବଜାରରେ ରୂପା ଦର ମଧ୍ୟ 206 ଟଙ୍କା ହ୍ରାସ ହୋଇଛି ତ 61,202 ଟଙ୍କାରେ ପହଞ୍ଚିଛି ତ ଆନ୍ତଃରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନା ଦାମ ଖସିଛି।